ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ହେ ମଣିମା, ହେ ମହାବାହୁ, ଦାରୁ ବ୍ରହ୍ମ, ଅପାର କରୁଣା ତୁମ୍ଭର। 10-15 ଦିନ ଜ୍ୱରରେ ହେଲା ପରେ, ଘରେ ରହି ଛାଡ଼ିଲା ପରେ ଭକ୍ତ ସାଙ୍ଗରେ ଭେଟ ହେବା ପାଇଁ ବାହାରି ପଡ଼ିଲେ ବଡ଼ଦାଣ୍ଡକୁ। ଭକ୍ତ ମଧ୍ୟ ଚାହିଁ ରହିଛନ୍ତି ଟିକେ ଛୁଇଁବା ପାଇଁ। ଏଠି ନଥାଏ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାଠି ହୋଇଥାନ୍ତି ଭକ୍ତ। ଜ୍ୱର ଛାଡ଼ିଲା ପରେ ପ୍ରଭୁ ଭାଇ ଭଉଣୀକୁ ଧରି ମାଉସୀ ଘରକୁ ବୁଲିଯିବାକୁ ବାହାରି ପଡ଼ିଲେ। କେତେ ଛେନା ପନା, ପୋଡ଼ପିଠା, ଗଜାମୁଗ ମାଉସୀ ହାତରୁ ଖାଇବା ପାଇଁ ଅନେଇଥାନ୍ତି। ଭାରି ନଟଖଟିଆ କଳା ସାନ୍ତେ ସେଇ ଠାକୁରେ। ଦଇତାପତିମାନେ ମଧ୍ୟ ସେବାରେ ଲାଗି ପଡ଼ିଛନ୍ତି। କିଏ ଚନ୍ଦନ ଦଉଛି, କିଏ ଫୁଲ ଦଉଛି, କିଏ ତୁଳସୀ ଦଉଛି, କିଏ କର୍ପୂର ଦଉଛି। ଆହା ହା ହା, କେତେ ସୁନ୍ଦର କାଳିଆ ଠାକୁର! ହାତ ନାହିଁ, ଗୋଡ଼ ନାହିଁ, କାନ ନାହିଁ, ତଥାପି ଚାହିଁ ରହିଛନ୍ତି। ଚକା ଚକା ଆଖିରେ ଭକ୍ତକୁ ଅନେଇଛନ୍ତି। ଭକ୍ତ ମଧ୍ୟ ଅନେଇଛନ୍ତି କାଳିଆ ସାନ୍ତକୁ। ଭଗବାନ ପାଇଁ ଭକ୍ତ, ଭକ୍ତ ପାଇଁ ଭଗବାନ। ସେଇଥିପାଇଁ ଭକ୍ତ ମଧ୍ୟ ଧରିଛି ତାରି ଡୋରିକୁ, ଟିକେ ଚାହୁଁଛି ଟିକେ କୁଣ୍ଢେଇ ନେବାକୁ, ଟିକେ ଆଲିଙ୍ଗନ। ଏ ସୃଷ୍ଟି, ଏ ଜଗତର କୁମ୍ଭାର ତୁମେ। ତୁମେ ଯେମିତି ଗଢ଼ିଛ, ସେ ସୃଷ୍ଟି ସେମିତି ଚାଲିଛି। ପ୍ରଭୁ, ତୁମେ ତ ଗଢ଼ିଛ ଏ ମହାସାଗର, ଗଢ଼ିଛ ଏ ବନଗିରି, ଫୁଲରେ ଦେଇଛ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ହେ ପ୍ରଭୁ, ଭିନ୍ନ ଭିନ୍ନ ରଙ୍ଗ, ଭିନ୍ନ ଭିନ୍ନ ଫୁଲରେ, ଫଳରେ ଦେଇଛ, କିନ୍ତୁ ତୁମେ ମଧ୍ୟ ସେଇ କଳା ରଙ୍ଗରେ ନିର୍ମାଣିତ ହେଇଛ। ତଥାପି ମଧ୍ୟ ପ୍ରଭୁ, ଭକ୍ତକୁ ତମେ ବାନ୍ଧି ରଖିଛ ତମରି ଡୋରିରେ। ଧନ୍ୟ ତୁମେ ପ୍ରଭୁ, ଧନ୍ୟ ତୁମ ମାୟା, ତମ ସମ କେହି ନାହିଁ। ପତିତ ପାବନ ବାନା ଉଡ଼ଉଛ ପତିତ ଉଦ୍ଧାର ପାଇଁ। ହେ ପ୍ରଭୁ ଜଗତର ନାଥ, ହେ ମଣିମା, ହେ ଜଗା କାଳିଆ, ତମେ ଦୁଃଖୀ ଦୁଃଖଙ୍କର କଷ୍ଟକୁ ଉଦ୍ଧାର କର। ହେ ପ୍ରଭୁ, ହେ କଳା ସାନ୍ତେ, ଜୟ ଜଗନ୍ନାଥ, ଜୟ। ଗୋପୀଙ୍କ ପ୍ରେମ ବନ୍ଧନେ ବାନ୍ଧି ହୋଇଥିଲା ଏଇ କଳା ଠାକୁର। ଯମୁନା ତଟ ବିପିନେ ହେ।